ଆଜି ହେଉଛି ମାର୍ଚ୍ଚ ମାସ 21 ତାରିଖ। ଆଜି ସମଗ୍ର ଦେଶରେ ବନ ଦିବସ ପାଳିତ ହେଉଛି, ଯାହାକୁ ଆମେ ୱାର୍ଲଡ ଫରେଷ୍ଟ ଡେ ବୋଲି କହିଥାଉ। ମନୁଷ୍ୟ ସହିତ ବୃକ୍ଷର ସମ୍ପର୍କ ଅତି ପ୍ରାଚୀନ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମନୁଷ୍ୟର କାଠ ସହିତ ନିବିଡ଼ ସମ୍ପର୍କ ଥାଏ। ମନୁଷ୍ୟର ପୃଥିବୀରେ ଜନ୍ମ ହେଲା ମାତ୍ରେ ଏନ୍ତୁଳି ଶାଳରେ ତାକୁ ସେକିବା ପାଇଁ କାଠ ଦରକାର ହୋଇଥାଏ। ମନୁଷ୍ୟର ମୃତ୍ୟୁ ପରେ ମଧ୍ୟ ଶ୍ମଶାନରେ କାଠର ଜୁଇ ପ୍ରସ୍ତୁତ କରାଯାଇ ତା'ର ସଂସ୍କାର କରାଯାଇଥାଏ। ମନୁଷ୍ୟ ତା'ର ଜୀବନକାଳ ମଧ୍ୟରେ ଅକ୍ସିଜେନ୍ ଗ୍ରହଣ କରି ଅଙ୍ଗାରକାମ୍ଳ ବାଷ୍ପ ପରିତ୍ୟାଗ କରିଥାଏ। ଏହି ଅକ୍ସିଜେନ୍ ଆମକୁ ବୃକ୍ଷଠାରୁ ମିଳିଥାଏ। ଏହି କ୍ରମରେ ମନୁଷ୍ୟର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବୃକ୍ଷ ସହିତ ନିବିଡ଼ ସମ୍ପର୍କ ରହିଥାଏ। ଏହା ବ୍ୟତୀତ ମନୁଷ୍ୟ ଘର ତିଆରି କରି ନିରାପଦରେ ରହିବା ପାଇଁ ନିଜ ଗୃହରେ କାଠ ଖୁଣ୍ଟ, କାଠ ନିର୍ମିତ କବାଟ, ଝରକା, ଟେବୁଲ, ଚେୟାର, ଖଟ ଓ ଆଲମାରୀ ପ୍ରକୃତି ନିର୍ମାଣ କରିଥାଏ। ମନୁଷ୍ୟ ନିଜରେ ଆହାର ନିମିତ୍ତ ଚୁଲିରେ କାଠ ଜାଳି ରୋଷେଇ କରେ। ରାତି ପାହିଲେ ସବୁ କଥାରେ ସେ ବୃକ୍ଷ ଉପରେ ନିର୍ଭର କରେ। ବୃକ୍ଷଲତାମାନଙ୍କର ଫୁଲ, ଫଳ, ଚେର, ମୂଳ, ପତ୍ର ଉଛାଲିରେ ନାନା ପ୍ରକାର ବିଭିନ୍ନ ଔଷଧ ପ୍ରସ୍ତୁତ କରେ। ସାମାନ୍ୟ ଦୁବ ଘାସଠାରୁ ଆରମ୍ଭ କରି ବଡ଼ ବଡ଼ ବୃକ୍ଷ ପର୍ଯ୍ୟନ୍ତ ସବୁଥିରେ ଔଷଧୀୟ ଗୁଣ ପୂରି ରହିଛି। ବୃକ୍ଷ ଜଳ ପାଇଁ ଦୁଇଟି କାର୍ଯ୍ୟ କରିଥାଏ। ପ୍ରଥମେ ବୃକ୍ଷ ଭୂତଳର ଜଳଧାରାକୁ ନିମ୍ନକୁ ଖସାଇ ନଦେଇ ତା'ର ଚେର ଦ୍ୱାରା ଜଳକୁ ଆକର୍ଷିତ କରି ରଖିଥାଏ। ଦ୍ୱିତୀୟରେ ଆକାଶରେ ମେଘକୁ ବର୍ଷା ଆକାଶରେ ପୃଥିବୀକୁ ଆଣିବାରେ ସାହାଯ୍ୟ କରିଥାଏ। ଗାଁ ମୁଣ୍ଡରେ ଥିବା ବୁଢ଼ା ବରଗଛଟିଏ ଖରାଦିନେ ପଥିକକୁ କେତେ ଯେ ଶୀତଳ ଛାଇ ପ୍ରଦାନ କରିନଥିବ, ଖରା ବର୍ଷାରୁ କେତେ ଲୋକଙ୍କୁ ରକ୍ଷା କରିନଥିବ, ତାହା ଡାଳରେ କେତେ ପକ୍ଷୀ ବସା ବାନ୍ଧି ଆଶ୍ରୟ ନେଇନଥିବେ, ତା'ର ଡାଳରେ କେତେ ପିଲା ଡାଙ୍କ ମଙ୍କୁଡ଼ି ଖେଳିନଥିବେ, ତା'ର ଡାଳରେ କେତେ ଝିଅ ପିଲା ରଜତୋଳି ଖେଳିନଥିବେ, ଏହାର ହିସାବ ତ କିଏ ଦେବ। ଏକଥା କହିଲେ ଫ୍ରେଣ୍ଡସ୍ ଛୋଟବେଳ କଥା ମନେ ପଡ଼ିଯାଏ। ଆମେ ଯେଉଁ ବେଲ ଗଛରୁ ପତ୍ର ତୁଳି ମହାଦେବଙ୍କ ଉପରେ ଚଢ଼ାଇବାକୁ ଯାଉଛେ, ସେ ଗଛ ଲଗାଇ ଆମେ ତା ମୂଳରେ ପାଣି ଢାଳି ବଞ୍ଚାଇଥିଲୁ କି? ଯେଉଁ ନିମ୍ବ ଗଛକୁ ତା'ର ପତ୍ର ଛେଲି କଢ଼ ଆଦି ଆମ ଉପକାରରେ ଲଗାଉଛୁ, ସେ ନିମ୍ବ ଗଛ ଆମେ ଲଗାଇଥିଲୁ କି? ବୃକ୍ଷ ତା'ର ସର୍ବାଙ୍ଗ ଆମ ଉପକାର ପାଇଁ ଦାନ କରିଦେଉଛି, ଅଥଚ ଆମେ ତା ପ୍ରତି ନିଷ୍ଠୁରତା ପ୍ରଦର୍ଶନ କରୁଛୁ। ବୃକ୍ଷଲତାମାନଙ୍କର ଅଜସ୍ର ଉପକାରକୁ ଏ ଜୀବଜଗତ କଦାପି ଭୁଲିପାରିବ ନାହିଁ। ମଣିଷର ପରମ ମିତ୍ର ଏହି ବୃକ୍ଷ କେଉଁ ଆଦିମ କାଳରୁ ଦଣ୍ଡାୟମାନ ହୋଇଛି। ଜଙ୍ଗଲ ଧ୍ୱଂସ ପାଇଯିବାରୁ ପରିବେଶ ସନ୍ତୁଳନ ବାଧାପ୍ରାପ୍ତ ହେଉଛି, ଜୀବଜଗତ ଅତିଷ୍ଠ ହୋଇପଡ଼ୁଛନ୍ତି। ଜଙ୍ଗଲ ଧ୍ୱଂସ ପାଇଯିବାରୁ ଜଙ୍ଗଲୀ ପଶୁମାନଙ୍କର ଖାଦ୍ୟ ଓ ପାନୀୟ ନ ପାଇ ଗାଁ ଗଣ୍ଡାକୁ ପଶି ଆସି ଅଶେଷ କ୍ଷତି ସାଧନ କରୁଛନ୍ତି। ପିଲାଟିଏ ଗଛଟିଏ ମାଧ୍ୟମରେ ସରକାର ସଚେତନତା ସୃଷ୍ଟି କରୁଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରମାନେ ବନମାନଙ୍କର ସୁରକ୍ଷା ନିମନ୍ତେ ଅନେକ ପଦକ୍ଷେପ ହାତକୁ ନେଇଛନ୍ତି। ଅବାଧରେ ଗଛ କାଟୁଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ରାସ୍ତା ପାର୍ଶ୍ୱରେ ଚାରା ରୋପଣ କରାଯାଇ ବନୀକରଣ କରିବାକୁ ଉଦ୍ୟମ କରାଯାଉଛି। ସରକାର ବିନା ମୂଲ୍ୟରେ ଚାରା ଗଛ ବଣ୍ଟନ ମଧ୍ୟ କରୁଛନ୍ତି। ଜନସାଧାରଣଙ୍କୁ ସଚେତନ କରିବା ଲକ୍ଷ୍ୟ ନେଇ ତଥା ବୃକ୍ଷଲତାମାନଙ୍କର ଉଚିତ ରକ୍ଷଣାବେକ୍ଷଣ ଉଦ୍ଦେଶ୍ୟ ନେଇ ଏହି ବନ ଦିବସ ବା ବନ ମହୋତ୍ସବ ସବୁଆଡ଼େ ପାଳନ କରାଯାଉଛି। ଏହି ଦିବସ ଉତ୍ସବ ପାଳନ କରି ଖାଲି ଦ୍ୱିପଦ ଭାଷଣ ଦେଇଦେଲେ ଗଛ ସଂଖ୍ୟା ବଢ଼ିଯିବ ନାହିଁ। ଆଜି ଆମେ ଏହି ଦିବସରେ ସଂକଳ୍ପ ନେବା ଯେ ଆମ ପରିବେଶର ସୁରକ୍ଷା ନିମନ୍ତେ ତଥା ଏକ ସବୁଜ ସୁନ୍ଦର ବାତାବରଣ ସୃଷ୍ଟି କରିବା ପାଇଁ ଆମେ ପ୍ରମୁଖ ଭୂମିକା ଗ୍ରହଣ କରିବା। ଗଛ କାଟିବା ନାହିଁ, ଆମ ଘର ଓ ବାଡ଼ି ବଗିଚାରେ ବୃକ୍ଷରୋପଣ କରିବା, ଆମେ ତାକୁ କେବେ ଧ୍ୱଂସ କରିବାକୁ ଦେବା ନାହିଁ। ଏହା ଥିଲା ଫ୍ରେଣ୍ଡସ୍ ଆଜି ବନ ଦିବସ ବା ବନ ମହୋତ୍ସବରେ କିଛିଟା ଟପିକ୍। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ଆଉ ତାହା ସହିତ ବି ସବୁବେଳେ ମନେ ରଖନ୍ତୁ, ସବୁବେଳେ ଡେଲି ଆପଣ ଗୋଟେ ଗୋଟେ ଗଛ ଲଗାନ୍ତୁ। ଏହା ନିଶ୍ଚିତ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ, ଆମ ଦେଶ ପାଇଁ, ଆମ ଜାତି ପାଇଁ, ପଶୁପକ୍ଷୀ ସମସ୍ତଙ୍କ ପାଇଁ। ତ ଏହା ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର।